ଆପଣମାନେ କାକୁଡ଼ି ସାଲାଡ଼ ତ ଖାଇଛନ୍ତି, କେବେ ଆଳୁ ସାଲାଡ଼ ଖାଇଛନ୍ତି? ତେବେ ଚାଲନ୍ତୁ, ମୋର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ମୁଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକିରି ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଇ ଦେଉଛି। ବଡ଼ ପିଆଜକୁ ମୁଁ ଗୋଟେ ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଅଳ୍ପ କିଛି ଧନିଆ ପତ୍ର। କାକୁଡ଼ି ସାଲାଡ଼ ଠାରୁ ଆଳୁ ସାଲାଡ଼ ବି ଟେଷ୍ଟ ଲାଗିବ। ଟମାଟୋ ସସ୍ ଦେଇଦେଉଛି। ତାପରେ ଚିଲି ସସ୍ ମୁଁ ଦେଇଦେବି। ବିଟ୍ ଲୁଣ, ଆମେ ତ ଆଳୁରେ ଆଗରୁ ଲୁଣ ଦେଇକି ସିଝେଇଥିଲେ, ଅଳ୍ପ ଟିକେ ପକାଇବା। ତାପରେ ଆମଚୁର ପାଉଡ଼ର, ଏଇସବୁକୁ ଦେଇକିରି ଆକୁ ଭଲସେ ମିକ୍ସ କରିଦେବା। ଆକୁ ରୁଟି ସହିତ, ପରଟା ସହିତ ଆପଣମାନେ ଖାଇପାରିବେ। ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ବହୁତ ଟେଷ୍ଟ ହେଇଥିଲା, ବଢ଼ିଆ ଲାଗୁଥିଲା ରୁଟି ସହିତ ଖାଇବା ପାଇଁ। ଏବଂ ମୋର ରୁଟି ହେଇଗଲାଣି, ଟିକେ ଘିଅ ମାରି ଦେଉଛି। ଏମିତି ଆପଣମାନେ ବନେଇକି ପିଲାମାନଙ୍କୁ ଦେବେ ଆଉ ନିଜେ ଖାଇବେ, ଜାଣିପାରିବେ ଆର ଟେଷ୍ଟ କିପରି। ବନେଇକି ଖାଇଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେ ମୁଁ ସତ କହୁଛି ବୋଲି। ଆଳୁ ସାଲାଡ଼ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ଏମିତି ବନେଇକି ଖାଇବେ, କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କିପରି ଲାଗିଲା। ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଟ୍ରାଏ କରି ଖାଇବେ। ରହୁଛି, ନମସ୍କାର।